हेलो हाय नमस्ते आशा करुच्छ भल समस्ते तो आपण मानक भिलेज ओडिया इटिंग चैनल को बहुत बहुत स्वागत। तो आज हूँ सोमवार तो से पूरा भेज थाली अच्छी आज अच्छी गरम भात एटा हूँ गोटे गाँवली स्टाइल पूरा गोटे बाडिया डालमा है मुग जाई रे हाँ हूँ कोशल शाग भजा ये हूँ कोबी तरकारी आटा तो हम बारी कांधी आपने देखिले आए चलत वीडियो स्टार्ट करिया भिलेज इटिंग ओडिया आम ओडिया आम खाद्य बारी ओडिया खाइबा आरंभ करिया पूर्व आपण मानक जब वीडियो गुड़ाक भल लगुए तो प्लीज लाइक कमेंट सेयार करूँ आ पाखे थोड़ा बेल आइकन को निश्चय टच करूँ जहाद्वारा कि आम प्रथम नोटिफिकेशन आपण पाखे पहुँच तो चलत खाइबा आरंभ कर आज चैलेंज अच्छे पका पनिशमेंट अच्छी आम बो मुहटा सुखी जा मैंने पनिशमेंट ना कहला हारी जी ना कौन मुझे हर चलो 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 मो गिना तले डाली बहीगला मुग जारे गोटे अलग बसान बो डालमाटा लगुच कहल डालमाटा भल लगे डाली जाना तो हाथ चल डाल पक खुंबा आलु भल लगे आलु बैग कखार खुंबा आलु झुड़ुंग मसला डालमा है भंडा आगु पड़े घर गच नागे रोसे करोड़े खाइबा कौन क्या दबुन घर खाया सोमवार शिव मंदिर यात्रा आज मुझे देखिया देखिया मुझे एम गुड़ा खाई देख ए आलुरा तो अलग कर तुझे एम ना मुझुना बधिया खाई मो मन कहीं तो मान मुझे पड़िया तले अंडा सीधा रेट खाइल मत पनिशमेंट दे लंका मुझे तो कह सीझा अंडा खाई हम आ सीझा अंडा खाइब ना कौन भजा अंडा खाई हम मोर खाई
ନାତି କି ଦେଇଛୁ ମତେ ବାଡି ଏଇଟା ତୁ ମୁଁ ଜିତିଲି ମୁଁ ଜିତିଲି ମୁଁ ଆଉ କଣ ହାଲା ହାରିଲି ଯା କଣ କର ଯା ଯା ମୋ ପାଟି ଯାଙ୍କ ବାଲୁ ସାଲୁ ଏମିତି ମୁଁ ଖାଉଥିଲି ଝିଅ ମୁଁ ଜାଣିଛି ଆମ ବୋଲି ଶୁଖିଲା ତ ଖାଇପାରିବେନି ମୋ ସାଇଜମା ଟିକେ ବେଗେ ବେଗେ ଖାଇଦେଲି ଆଉ ଜାଣିକି ଦଉଛୁ ଆଉ ମୋ ପ୍ଲେଟ ସଫା ମୋର କିଛି ନାହିଁ ଆଉ ଏଇଟା କି ହରଡ଼ ରହିଥିଲା କିଲୋ ଗିଳି ଦେଇଗଲା ଗିଳି ଦେଇଗଲା ଏକା ଥରକରେ ତମଠୁ ଖାଇବାଟା ଶିଖିଲି ପରା ନହେଲେ ମୁଁ କେତେ ସ୍ଲୋ ଖାଉଥିଲି ସମସ୍ତେ ଦେଖିଛନ୍ତି ଟକ୍କର ପକେଇ ନ ପଡ଼େ ସେ ମୁଁ କାହିଁ ଶିଖେଇ ଦେଲି ବୋଲି ହଇରାଣ କହୁଛି ମୁଁ ଜିତିବି ଅଲ୍ ଦ ବେଷ୍ଟ ଖାଇବା ପାଇଁ ମୁଁ ଜିତିବି ନାଇଁ ପରମିଶନ କଣ୍ଟି ସଫା କର ସଫା କର ୟେସ୍ ଆଜି ମୁଁ ଜିତିଛି କାରଣ ମୁଁ ଜିତିଗଲି ତ ସେଥିପାଇଁ ଆଉ ସିଏ ଯେତେବେଳେ ଜିତୁଥିଲେ ମୁଁ ପୁଣି କଞ୍ଚଲଙ୍କ ଫଚଲଙ୍କ ସବୁ ଚୋବେଇ ଖାଉଥିଲି ନା ନାଇଁ ସେଥିପାଇଁ ଆଜି ତାଙ୍କ ପାଇଁ ଆଣିଛି ଗୋଟେ ଏଗୁଡା କଣ ଏଇଟା ହଉଛି ଲିମ୍ବ ପତ୍ର ଇଏ ହଉଛି ଆମର କଲରା ପତ୍ର ଇଏ ହଉଛି ଗୋଟା ସାରୁ ଆମ ବୋଉଙ୍କୁ ଆଜି ଏଇଟା ଦେବି ଖାଇବାକୁ ହଁ ହଉ ତମେ ଯୋଉଟା ଏଥିରୁ ଖାଉଛ ଗୋଟେ ଖାଇଲ ଦେଖୁନ କୋଉଠୁ କି ନା ମାନେ ଶାଗ ପତ୍ର ଏଇଟା ଗୋଟେ କୋଉଠୁ ଆଣିଛି ଗୋଟେ ବଣ ବିଲୁଆ ଭଳିଆ ଏଇଟା ଗୋଟେ କେରଳ କଲରା ପତ୍ରକୁ ଏଇଟା ଦେଖ ମୋର କଣ ମୋ ଦେହରେ କୁର୍ମି ହେଇଛି କିଲୋ ମତେ ସେଦିନ କହୁଥିଲେ କୁର୍ମି କୁଣ୍ଡେଇ ହେଲେ ପତ୍ର ଖାଉଛି ଗୋଟେ ଖ ସବୁ ଖାଇବି ଆଉ ଏଇଠି ଦେଖନ୍ତୁ ଆପଣ ଦେଖନ୍ତୁ ମୋ ବୋଉ କେମିତି ପଲିସି ମାରି ଦଉଛି ଗୋଟେ କଲରା ପତ୍ର ଖାଇଲି ଏଇଟା ଗୋଟେ ହଉଛି ନିମ ପତ୍ର ମୁଁ ପୁଣି ଗଲି କଞ୍ଚା ଲଙ୍କା ଖାଇକି ଉହୁ ଆହା ହଉଥିଲି ନା ନାଇଁ ତମେ ପୁଣି ତାଲି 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 ମାରୁଥିଲ ନା ନାଇଁ ସରିଲା ହଁ ବା ସରିଲା ଆମ ବୋ ଉପରେ ମାନେ ସାହାଯ୍ୟ ପିତା ଲଙ୍କା ଯାହା ହଉ ସବୁ ଚୋବେଇ ଖାଇଦେବେ ସବୁ ନେଇକି ଟିକେ ହାରନ୍ତେନି ତ ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ ଯାହାଦ୍ୱାରା କି ଆମର ଭିଡିଓର ପ୍ରଥମ ଫାଷ୍ଟ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ତ ରହୁଛୁ ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ ହଁ କିନ୍ତୁ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ନମସ୍କାର ନମସ୍କାର ଏମିତି ହାରୁଥିବ ଦେଉଥିବ।